ଆଫଗାନିସ୍ତାନରେ ତାଲିବାନର ନିୟନ୍ତ୍ରଣ ପରେ ସେଠାରେ ଲୋକମାନଙ୍କର ଏକ ବଡ଼ ସଂଖ୍ୟା ଆଫଗାନିସ୍ତାନ ଛାଡ଼ି ଅନ୍ୟ ଦେଶକୁ ଯିବାକୁ ଚେଷ୍ଟା କରୁଛନ୍ତି। କାବୁଲ ଏୟାରପୋର୍ଟରେ ସ୍ଥିତି ନିୟନ୍ତ୍ରଣ ବାହାରେ ହୋଇଯାଇଛି। କାବୁଲ ଏୟାରପୋର୍ଟରେ ଆତ୍ମଘାତୀ ବୋମା ବିସ୍ଫୋରଣ ମଧ୍ୟ ହେଲାଣି। ଏହା ସତ୍ତ୍ୱେ ସେଠାକାର ଲୋକମାନେ ଆଫଗାନିସ୍ତାନରୁ ବାହାର ଦେଶକୁ ଯିବାକୁ ଚେଷ୍ଟାରେ ଅଛନ୍ତି। ଆମେରିକୀୟ ବିମାନରେ ବସି ଆଫଗାନୀମାନେ ଅନ୍ୟ ଦେଶମାନଙ୍କୁ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ବିମାନରୁ ପଡ଼ି ମୃତ୍ୟୁବରଣ କରୁଥିବାର ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖୁଛୁ। ଆମେରିକୀୟ ବିମାନରେ ବସି ଅନେକ ଆଫଗାନୀମାନେ କାବୁଲ ଛାଡ଼ିବାରେ ସଫଳ ପାଇଛନ୍ତି ସତ, ହେଲେ ଆମେରିକା ସେମାନଙ୍କୁ ନିଜ ଦେଶକୁ ନ ନେଇ କତର ବିମାନ ବନ୍ଦରରେ ଛାଡ଼ି ଦେଇଛି। ସେଠାରେ ଏହି ଆଫଗାନୀ ଶରଣାର୍ଥୀମାନେ ଅନେକ ଦିନ ଧରି ଫସି ରହିଛନ୍ତି। ଏମାନଙ୍କୁ ନା କତର ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ନା ଆମେରିକା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ଇସଲାମୀ ଦେଶମାନଙ୍କର ସଂଗଠନ ଓଆଇସି ଅଥବା ଅର୍ଗାନାଇଜେସନ୍ ଅଫ୍ ଇସଲାମିକ କୋଅପରେସନ୍, ଯାହାର 56 ମୁସଲମାନ ଦେଶ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଏହି ଆଫଗାନୀ ଶରଣାର୍ଥୀଙ୍କୁ ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ଏହି ଇସଲାମୀ ଦେଶମାନଙ୍କର ସଂଗଠନ ପକ୍ଷରୁ ଏବେ ସୁଦ୍ଧା ଆଫଗାନୀ ଶରଣାର୍ଥୀଙ୍କୁ ନେଇ ବକ୍ତବ୍ୟ ଜାରି କରାଯାଇନାହିଁ। ଆଉ ଏକ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ତୁର୍କୀ ଯିଏ ନିଜକୁ ଇସଲାମୀ ଦେଶମାନଙ୍କର ନେତା ବୋଲି ମନେ କରେ, ସେ ମଧ୍ୟ ଆଫଗାନୀ ଶରଣାର୍ଥୀମାନଙ୍କୁ ନେବାକୁ ମନା କରିଦେଇଛି। ଖୁବ୍ ଅଧିକ ସଂଖ୍ୟାରେ ଆଫଗାନୀ ଶରଣାର୍ଥୀମାନେ ତୁର୍କୀରେ ଶରଣ ନେବାକୁ ଚେଷ୍ଟା କରୁଛନ୍ତି, ହେଲେ ତୁର୍କୀ ଆଫଗାନୀ ଶରଣାର୍ଥୀଙ୍କୁ ତାଙ୍କ ଦେଶରେ ପ୍ରବେଶ କରିବା ଉପରେ ରୋକ୍ ଲଗାଇ ଦେଇଛି। କେବଳ ସେତିକି ନୁହେଁ, ତୁର୍କୀ ଆଉ ଗୋଟିଏ ପାଦ ଆଗକୁ ଯାଇ ତୁର୍କୀ ଇରାନ ସହ ଲାଗିଥିବା 300 କିମି ସୀମାରେ ପାଚେରୀ ନିର୍ମାଣ କାମ ଆରମ୍ଭ କରିଦେଇଛି। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଆଫଗାନିସ୍ତାନର ଶରଣାର୍ଥୀମାନଙ୍କୁ ତୁର୍କୀରେ ପ୍ରବେଶକୁ ରୋକିବା। ରିପୋର୍ଟ ଅନୁସାରେ ଏହି ସୀମା ଦେଇ ଜୁଲାଇ ମାସରୁ ହିଁ ପ୍ରତିଦିନ 500ରୁ 1000 ଆଫଗାନୀ ତୁର୍କୀରେ ପ୍ରବେଶ କରୁଥିଲେ ଓ ତାଲିବାନର ଆଫଗାନିସ୍ତାନ ଉପରେ ନିୟନ୍ତ୍ରଣ ହେବା ପରେ ସେଠାରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଅନୁପ୍ରବେଶକାରୀଙ୍କ ମଧ୍ୟରେ ଅଧିକାଂଶ ବୟସ 15ରୁ 25। ଆମେରିକା ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ଘୋଷଣା କରିବା ପରେ ହିଁ ତୁର୍କୀ ଏହି ପ୍ରାଚୀର ନିର୍ମାଣ କାମ ଆରମ୍ଭ କରିଦେଇଥିଲା। ଏହି ପ୍ରାଚୀର ପାଖାପାଖି 10 ଫୁଟ ଉଚ୍ଚ ଓ ଏହା ଉପରେ କଣ୍ଟା ତାର ରହିବ। ପ୍ରାଚୀର ସହ ଲାଗି ଗଭୀର ଗାତ ମଧ୍ୟ ରହିବ, ଏହାଫଳରେ ଏହି ପ୍ରାଚୀରକୁ ଡେଇଁବା କଷ୍ଟସାଧ୍ୟ ହେବ। ଏବେ ଯାଏ ପାଖାପାଖି 110 କିମି ଲମ୍ବା ଟ୍ରେଞ୍ଚ ଖୋଳାଯାଇସାରିଛି। 10 କିମି ଲମ୍ବା ପ୍ରାଚୀର ନିର୍ମାଣ କାମ ସରିଲାଣି। ଏହି କାମ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ଏକ ବଡ଼ ପ୍ରଶ୍ନ ଯେ ଯଦି କୌଣସି ମୁସଲମାନ ଦେଶ ଆଫଗାନୀ ଶରଣାର୍ଥୀଙ୍କୁ ନେବେ ନାହିଁ, ତେବେ ସେମାନେ ଯିବେ କୁଆଡ଼େ? ବଡ଼ ଆଶ୍ଚର୍ଯ୍ୟର କଥା ଯେ ତୁର୍କୀ ନିଜେ ଏମାନଙ୍କୁ ଗ୍ରହଣ କରୁନାହିଁ, ହେଲେ ତାର ରାଷ୍ଟ୍ରପତି ଆଫଗାନୀ ଶରଣାର୍ଥୀଙ୍କୁ ୟୁରୋପୀୟ ଦେଶମାନେ ଶରଣ ଦେବାକୁ ଲମ୍ବି ଆରମ୍ଭ କରିଦେଇଛନ୍ତି। ଏହି ଘଟଣାରେ ଗୋଟିଏ ଅର୍ଥ ହେଲା ଯେ ମୁସଲମାନ ଦେଶମାନେ ଆଫଗାନୀ ମୁସଲମାନ ଶରଣାର୍ଥୀମାନଙ୍କୁ ନିଜ ଦେଶରେ ଗ୍ରହଣ କରିବେ ନାହିଁ, ହେଲେ ଅନ୍ୟ ଅଣମୁସଲମାନ ଦେଶମାନଙ୍କରେ ଏମାନଙ୍କୁ କିପରି ପ୍ରବେଶ ଦିଆଯାଇପାରିବ ସେ ନେଇ ଲମ୍ବି କରିବେ ଓ ସେମାନଙ୍କ ଉପରେ ନୈତିକ ଚାପ ତିଆରି କରିବେ। ଏହି ମୋଟ ଉପରେ ବିଶ୍ୱ ରାଜନୀତିରେ ଇସଲାମୀ ଦେଶମାନଙ୍କୁ ଆଗାମୀ ଦିନରେ ଲାଭ ଦେବ, ତେଣୁ ଚୁପଚାପ ଭାବେ ଏହି ଯୋଜନା ଉପରେ କାମ ଆରମ୍ଭ ହୋଇଗଲାଣି। ବ୍ୟୁରୋ ଇନପୁଟ୍ ସହ ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।